ନମସ୍କାର, ମୁଁ ସାଗରିକା। ସାଗରିକା ହୋମ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାର୍ତ୍ତିକ ମାସ ଆସିଲେ ଶାଶୁ ମାଆଙ୍କ କଥା ମନେ ପଡ଼େ। ଶାଶୁ ମାଆଙ୍କ ହାତରେ ଯେଉଁ ହବିଷ ଡାଲମାର ବାସ୍ନା ଯେମିତି ଲାଗେ ଅମୃତ ଭଳି। ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଆଜିର ରେସିପି। ହବିଷ ଡାଲମା ବନାଇବା ବହୁତ ସହଜ। ସେଥିପାଇଁ ମୁଁ ଏଠି ନେଇଯାଇଛି ମୁଗ ଡାଲି, କଞ୍ଚା କଦଳୀ, କନ୍ଧମୂଳ, ଓଉ, ନଡ଼ିଆ, ଶୁଖିଲା ଲଙ୍କା, ଜିରା, ଅଦା ଆଉ 1ରୁ 2 ଚାମଚ ଗୁଆ ଘିଅ। ପ୍ରଥମେ ପ୍ୟାନ୍ ବସେଇ ମୁଗ ଡାଲି ପକାଇ ଭାଜି ନେବା ଭଲସେ। ଦେଖନ୍ତୁ, ଆମର ଏଇଠି ଭଲସେ ଭାଜି ହେଇଗଲାଣି। ତାପରେ ଥଣ୍ଡା ପାଣିରେ ପକାଇ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ବସାଇ ପାଣି ଦେଇଦେବା। ପାଣି ଫୁଟି ଟିକେ ଫୁଟି ଆସିଲା ପରେ ମୁଗ ଡାଲି ସେଥିରେ ଆଡ଼୍ କରିବା। ମୁଗ ଡାଲି ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ସବୁ ପରିବାକୁ ସେଥିରେ ଆଡ଼୍ କରିଦେବା। କିଛି ସମୟ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ସିଝି ଆସିବା ପରେ ସେଥିରେ ଆମେ ଦେଇଦେବା ନଡ଼ିଆ ଆଉ ଓଉକୁ। 2ରୁ 3 ମିନିଟ୍ ଫୁଟିବା ପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଭଜା ହେଇ ରଖା ହେଇଥିବା ଶୁଖିଲା ଲଙ୍କାର ପାଉଡ଼ର, ଜିରା ପାଉଡ଼ର। ଲାଷ୍ଟରେ ଆମେ ଦେଇଦେବା ଗୁଆ ଘିଅକୁ। ଗୁଆ ଘିଅ ଦେଇ ସର୍ଭ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି ହୋଇଥାଏ ହବିଷ ଡାଲମା। ହବିଷ ଡାଲମାର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।